ସବସ୍କ୍ରାଇବ୍ କରିଦିଅନ୍ତୁ ଓଡ଼ିଆ ଟ୍ରିକ୍ ଟିଭିକୁ ଆଉ ବଜେଇ ଦିଅନ୍ତୁ ବେଲ୍ ଆଇକନ୍କୁ, ଲାଟେଷ୍ଟ ଟ୍ରିକ୍ ଭିଡ଼ିଓ ସବୁଠୁ ଆଗରେ ଦେଖିବା ପାଇଁ। ଦର୍ଶକ ବନ୍ଧୁ, ଏସ୍ବିଆଇ ତାର ଗ୍ରାହକମାନଙ୍କ ପାଇଁ ତିନୋଟି ନୂଆ ନିୟମ ଲାଗୁ କରିଦେଇଛି। ସେଇ ତିନୋଟି ନିୟମ ଆପଣମାନଙ୍କ ପାଇଁ ଜାଣିବା ବହୁତ ଇମ୍ପୋର୍ଟାଣ୍ଟ ଅଟେ। ସୋ ଫ୍ରେଣ୍ଡସ୍, ମୁଁ ସୁନୀଲ, ଆପଣ ଦେଖୁଛନ୍ତି ଓଡ଼ିଆ ଟ୍ରିକ୍ ଟିଭି। ଚାଲନ୍ତୁ, ଏଇ ଭିଡ଼ିଓଟିକୁ ଷ୍ଟାର୍ଟ କରିଦେବା। ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ଆଜି ଏସ୍ବିଆଇର ତିନୋଟି ନୂଆ ରୁଲ୍ସ ବିଷୟରେ କହିବି। ଯେଉଁ ଦର୍ଶକ ବନ୍ଧୁ ଆଗରୁ ଜାଣିଛନ୍ତି ଏ ନିୟମକୁ, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଯେଉଁ ଦର୍ଶକ ବନ୍ଧୁ ଏଇ ନିୟମକୁ ଜାଣିନାହାନ୍ତି, ସେମାନଙ୍କ ପାଇଁ ଭିଡ଼ିଓଟିକୁ କରିଛି। ପ୍ଲିଜ୍ ଆପଣ ଏଇ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଶେଷ ପର୍ଯ୍ୟନ୍ତ ଦେଖିଲେ ହିଁ ଆପଣ ଜାଣିପାରିବେ କ'ଣ ଏଇ ତିନୋଟି ନିୟମ। ଦର୍ଶକ ବନ୍ଧୁ, ପ୍ରଥମ ନିୟମଟି ହେଉଛି ଏମ୍ଏବି, ମାନେ ମନ୍ଥଲି ଆଭରେଜ୍ ବାଲାନ୍ସ। ଆପଣ ଯଦି ମେଟ୍ରୋ ସିଟିର ଆକାଉଣ୍ଟ ହୋଲ୍ଡର ହେଇଥିବେ, ତାହେଲେ ଆପଣଙ୍କୁ ମିନିମମ୍ ମନ୍ଥଲି ଆପଣଙ୍କ ଆକାଉଣ୍ଟରେ 5000 ଟଙ୍କାରୁ ଅଧିକ ରହିବା ଦରକାର। ନହେଲେ ଆପଣଙ୍କୁ ପେନାଲ୍ଟି ଚାର୍ଜେସ୍ 50 ଟଙ୍କାରୁ 100 ଟଙ୍କା ଦେବାକୁ ପଡ଼ିପାରେ। ଆପଣ ଯଦି ଅର୍ବାନ୍ ଏରିଆରେ ହେଇଥିବେ, ତାହେଲେ 3000 ଟଙ୍କା ରଖିବାକୁ ପଡ଼ିବ। ନହେଲେ ଆପଣଙ୍କୁ 50 ଟଙ୍କାରୁ 100 ଟଙ୍କା ପେନାଲ୍ଟି ଚାର୍ଜେସ୍ ଦେବାକୁ ପଡ଼ିବ। ଆପଣ ଯଦି ସେମି ଅର୍ବାନ୍ ହେଇଥିବେ, ତାହେଲେ ଆପଣଙ୍କୁ 2000 ଟଙ୍କାର ଉପରକୁ ବାଲାନ୍ସ ରଖିବାକୁ ପଡ଼ିବ। ନହେଲେ ଆପଣଙ୍କୁ 50 ଟଙ୍କାରୁ 100 ଟଙ୍କା ପର୍ଯ୍ୟନ୍ତ ପେନାଲ୍ଟି ଚାର୍ଜ ଦେବାକୁ ପଡ଼ିବ। ଆପଣ ଯଦି ରୁରାଲ୍ ଏରିଆର ହେଇଥାନ୍ତି, ତାହେଲେ ଆପଣଙ୍କୁ ମିନିମମ୍ ଆକାଉଣ୍ଟରେ ଆପଣଙ୍କର ମନ୍ଥଲି 1000 ଟଙ୍କାରୁ ଉପରୁ ରହିବା ଦରକାର। ନହେଲେ ଆପଣଙ୍କୁ 20 ଟଙ୍କାରୁ 50 ଟଙ୍କା ଚାର୍ଜ ଲାଗିବ। ଦର୍ଶକ ବନ୍ଧୁ, ସେକେଣ୍ଡ ନିୟମଟା ହେଉଛି, ଆପଣ ଯଦି ଏଟିଏମ୍ କାର୍ଡ଼ ଗ୍ରାହକ ହୋଇଥିବେ ଏସ୍ବିଆଇର, ତାହେଲେ ଆପଣ ଯଦି ମେଟ୍ରୋ ସିଟିର କାର୍ଡ଼ ହୋଲ୍ଡର ହୋଇଛନ୍ତି, ତାହେଲେ ଆପଣଙ୍କୁ ଏସ୍ବିଆଇ ପକ୍ଷରୁ ଆଠଟା ଫ୍ରି ଟ୍ରାଞ୍ଜାକ୍ସନ୍ ଦିଆଯିବ। ସେଥିରୁ ଆପଣ ପାଞ୍ଚଟି ଏସ୍ବିଆଇ ଏଟିଏମ୍ରେ ୟୁଜ୍ କରିପାରିବେ ଆଉ ତିନୋଟି ଅଦର ଏଟିଏମ୍ରେ ୟୁଜ୍ କରିପାରିବେ। ଆଉ ଆପଣ ଯଦି non metro city card holder ହୋଇଥିବେ, ତାହେଲେ ଆପଣଙ୍କୁ ଏସ୍ବିଆଇ ପକ୍ଷରୁ 10ଟି ଟ୍ରାଞ୍ଜାକ୍ସନ୍ ଦିଆଯିବ, ଯେଉଁଟାକି ଫ୍ରି। ଆଉ ସେଥିରୁ ଆପଣ ପାଞ୍ଚଟି ଏସ୍ବିଆଇ ଏଟିଏମ୍ରେ ୟୁଜ୍ କରିପାରିବେ ଆଉ ପାଞ୍ଚଟି ଅଦର ଏଟିଏମ୍ରେ ୟୁଜ୍ କରିପାରିବେ। ଫ୍ରି ଟ୍ରାଞ୍ଜାକ୍ସନ୍ ପରେ ଆପଣ ଯଦି ଓଭର ଟ୍ରାଞ୍ଜାକ୍ସନ୍ କରୁଛନ୍ତି, ତାହେଲେ ଏସ୍ବିଆଇ ଏଟିଏମ୍ ପକ୍ଷରୁ ଆପଣଙ୍କୁ 10 ଟଙ୍କା ଚାର୍ଜ ଲାଗିବ ଆଉ ଅଦର ଏଟିଏମ୍ ପକ୍ଷରୁ ଆପଣଙ୍କୁ 20 ଟଙ୍କା ଚାର୍ଜ ଦେବାକୁ ପଡ଼ିପାରେ। ଆପଣ ଯଦି ବ୍ୟାଙ୍କକୁ ଯାଇକି ୱିଡ୍ରଲ୍ କରୁଛନ୍ତି, ତାହେଲେ ଏସ୍ବିଆଇ ପକ୍ଷରୁ ଆପଣଙ୍କୁ ଚାରିଥର ୱିଡ୍ରଲ୍ କରିପାରିବେ, ଯେଉଁଟାକି ଫ୍ରି ଅଟେ। ଆଉ ଚାରିଥର ୱିଡ୍ରଲ୍ କରିସାରିଲା ପରେ ଆପଣ ଯଦି ଓଭର ୱିଡ୍ରଲ୍ କରୁଛନ୍ତି, ତାହେଲେ ଆପଣଙ୍କୁ 50 ଟଙ୍କା ସର୍ଭିସ୍ ଟ୍ୟାକ୍ସ ସହ ପେନାଲ୍ଟି ଚାର୍ଜ ଦେବାକୁ ପଡ଼ିବ। ଦର୍ଶକ ବନ୍ଧୁ, ତୃତୀୟ ନିୟମଟି ଆପଣମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ, ଯେଉଁଟାକି ଏଟିଏମ୍ ଉପରେ। ଆପଣମାନେ ଯେଉଁ ଏଟିଏମ୍ ୟୁଜ୍ କରୁଛନ୍ତି, ଦୁଇ ପ୍ରକାର ଏଟିଏମ୍ ୟୁଜ୍ କରୁଛନ୍ତି। ଗୋଟେ ହେଲା ମ୍ୟାଗ୍ନେଟିକ୍ ଷ୍ଟ୍ରିପ୍ ବାଲା ଆଉ ଗୋଟେ ହେଲା ଇଭିଏମ୍ ଚିପ୍ ଏଟିଏମ୍। ଆପଣ ଯଦି ମ୍ୟାଗ୍ନେଟିକ୍ ଷ୍ଟ୍ରିପ୍ର ଏଟିଏମ୍ ୟୁଜ୍ କରୁଛନ୍ତି, ତାହେଲେ ସେଇଟା ବ୍ଲକ୍ ହୋଇଯିବାର ସମ୍ଭାବନା ଅଛି। ଆପଣମାନେ ବ୍ୟାଙ୍କକୁ ଯାଇ ଇଭିଏମ୍ ଏଟିଏମ୍ର ଆପ୍ଲାଏ କରିଦିଅନ୍ତୁ, କାହିଁକିନା ଇଭିଏମ୍ ଏଟିଏମ୍ରେ ଆପଣମାନଙ୍କୁ ହ୍ୟାକିଂରୁ ରକ୍ଷା ମିଳିବ, ଯେଉଁଟାକି ସିକ୍ୟୋର ଅଟେ। ତେଣୁ ଆପଣମାନେ ଡେରି ନକରି ଶୀଘ୍ର ଯାଇକି ଇଭିଏମ୍ ଏଟିଏମ୍ରେ ଆପ୍ଲାଏ କରିଦିଅନ୍ତୁ। ଦର୍ଶକ ବନ୍ଧୁ, ମୁଁ ଆଶା କରୁଛି ଏଇ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ପ୍ଲିଜ୍ ଏଇ ଭିଡ଼ିଓକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଏଇଭଳି ଇନଫର୍ମେସନ୍ ନ୍ୟୁଜ୍ ଆଉ ଟ୍ରିକ୍ ଭିଡ଼ିଓ ନେଇ ଆପଣମାନଙ୍କ ସହ ପୁଣି ଦେଖାହେବ। ଜୟ ଜଗନ୍ନାଥ, ଜୟ ହିନ୍ଦ।